ମୂଳ କଥା ପିଲାମାନଙ୍କ ଠାରୁ ଟିକେ ଫିଡ଼ବ୍ୟାକ୍ ନେବା ପାଇଁ ଆସିଥିଲି। ମୁଁ ତ ପୁରା ବୁଲୁଛି, ଯେହେତୁ ପରୀକ୍ଷା ଚାଲିଛି, କେତେ ପରସେଣ୍ଟ କୋର୍ସ ସରିଲା, ଆମେ 30% କଟିବା ସତ୍ତ୍ୱେ ମଧ୍ୟ କେତେ ପରସେଣ୍ଟ ସରିଲା ଦେଖାଗଲା। କୋର୍ସ ପ୍ରାୟ ଗୋଟେ ରହୁଛି, 90% ସରିଲେଣି, ମାର୍ଚ୍ଚ ଏଣ୍ଡରେ କୋର୍ସ ପିଲାମାନଙ୍କର ସରିଯିବ। ବାକି ବୋର୍ଡ଼ ଗୋଟେ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଗୋଟେ ଏକ୍ଜାମ୍ କରାଉଛି, ଜାନୁଆରୀରେ ଗୋଟେ ଏକ୍ଜାମ୍ କରାଇଥିଲା, ଯେହେତୁ ନୂଆ ପ୍ୟାଟର୍ନ ହେଇଛି, ଫେବୃଆରୀରେ ଗୋଟେ ଏକ୍ଜାମ୍ କରାଇଥିଲା, ପୁଣି ମାର୍ଚ୍ଚ ଏଣ୍ଡକୁ ଗୋଟେ ଏକ୍ଜାମ୍ କରାଇଥିଲେ। ଏକ୍ଜାମ୍ ଗୁଡ଼ିକ ହେଉଛି ନା ନାହିଁ ଗଠନ ଯେଉଁ ପିଲାଙ୍କ ଠାରୁ, ଆମେ ସରି ଟୁ ସେ ପିଲାମାନେ କରାଯାଇ ନାହିଁ। ଆକର୍ଡ଼ିଂଲି ମୁଁ ଡିଓଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେଇଛି ଯେ ମାର୍ଚ୍ଚର ଯେଉଁ ଏକ୍ଜାମ୍ଟା, ସେ ଏକ୍ଜାମ୍ଟା ନିଶ୍ଚିନ୍ତ ଭାବରେ ପୁରୀ ଜିଲ୍ଲାର ସବୁ ସ୍କୁଲରେ ଯେପରି ଭାବରେ ହେବ ଡିଓ ତାକୁ ଗଠନ ଦେଖିବେ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଅଲ୍ ଡିଓଜ୍ 30 ଜିଲ୍ଲାରୁ ତାଙ୍କୁ ମୁଁ ଇନ୍ଷ୍ଟ୍ରକ୍ଟ କରିବା ପାଇଁ ଚାହେଁ, ଯେଉଁ ମାର୍ଚ୍ଚ ମାସରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ପରୀକ୍ଷାଟା କରାଯାଉଛି, ସେ ପିଲା କଥା ହେଉଛି, ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ପିଲାମାନଙ୍କୁ ସେ ମାର୍ଚ୍ଚରେ ନିଶ୍ଚିନ୍ତ ଭାବରେ ସେଇ ପ୍ୟାଟର୍ନରେ ପିଲାମାନଙ୍କୁ ଏକ୍ଜାମ୍ରେ କରାନ୍ତୁ, ଯେଉଁ ଟେଷ୍ଟ ଏକ୍ଜାମ୍ କରାଉଛୁ କରାନ୍ତୁ, ତାହେଲେ ପିଲାମାନେ ସେ କୋଶ୍ଚିନ୍ର ପ୍ୟାଟର୍ନଟା ଜାଣିପାରିବେ, ଯେଉଁଟାକି ତାଙ୍କୁ ଏକ୍ଜାମ୍ରେ ବସିଲା ବେଳକୁ ତାଙ୍କୁ ସେଇଟାକୁ ସୁବିଧା ହେବ। ନାଇଁ, ଏଠି ଜାନୁଆରୀ ଫେବୃଆରୀ ଯେହେତୁ କରାଯାଇ ନାହିଁ, ମୁଁ କହିଛି ଡିଓଙ୍କୁ, ହେଡ଼ମାଷ୍ଟରଙ୍କୁ ସୋ କୋଚ୍ ମାଗିବା ପାଇଁ ଏ ସମ୍ପର୍କରେ। ଆଜି ମଧ୍ୟ ହେଡ଼ମାଷ୍ଟର ନିଜେ, ହେଡ଼ମିଷ୍ଟର ଯିଏ ଅନୁପସ୍ଥିତ ଅଛନ୍ତି, ସୋ ତାଙ୍କୁ ଘଟଣା ହେଉଛି, କାରଣ ଦର୍ଶା ନୋଟିସ୍ ପାଇଁ ଅଲରେଡ଼ି ମୁଁ ଡିଓଙ୍କୁ ଇନ୍ଷ୍ଟ୍ରକ୍ଟ କରିଛି। ଏବଂ ମୁଁ ଜାଣିବାକୁ ପାଇଲି ଏଠି ଜାନୁଆରୀ ଫେବୃଆରୀ ଯଦିଓ ୟୁନିଟ୍ ଟେଷ୍ଟ ସେମାନେ ତାଙ୍କ ସ୍କୁଲରେ କରିଛନ୍ତି, ବଟ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ଏକ୍ଜାମ୍ କଟାକୁ ଘଟଣା ସେମାନେ କରିବା ପାଇଁ ଯେଉଁଟାକୁ ଆମର ହେଇଛି, ସେଇଟାକୁ ସେ କୋଶ୍ଚିନ୍ ଗୁଡ଼ିକ ଡ୍ର କରାଇ ନାହାନ୍ତି, ଏ କଥାକୁ ଦେଖିବାକୁ ପାଇଲି। ସେଥିପାଇଁ ମୁଁ ଡିଓଙ୍କୁ କହିଛି ସୋ କୋଚ୍ ମାଗିବା ପାଇଁ, ବଟ୍ ମୁଁ ଆଇ ୱିଲ୍ ଇନ୍ଷ୍ଟ୍ରକ୍ଟ ଅଲ୍ ଡିଓଜ୍ ନିଶ୍ଚିନ୍ତ ଭାବରେ ଆଜି ମୁଁ ଫେରିଲା ପରେ, ଯେ ଏଇ ଯେଉଁ ମାର୍ଚ୍ଚ ମାସରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁଟା ପରୀକ୍ଷାଟା ମାର୍ଚ୍ଚ ମାସରେ ଏଣ୍ଡିଂରେ ଆଉ ଥରେ ଥାର୍ଡ଼ଟା ହେବା ପାଇଁ ଯାଉଛି ଏକ୍ଜାମ୍ ପୂର୍ବରୁ, ସେଇ ପ୍ୟାଟର୍ନରେ ପିଲାଙ୍କୁ ପରୀକ୍ଷା ହଲ୍ରେ ପୁଣି ବସିବା ଦରକାର। ପିଲାମାନେ କୋଶ୍ଚିନ୍ ସହିତ, ଏ ଯେଉଁ ପ୍ୟାଟର୍ନଟା ଯେହେତୁ ଚେଞ୍ଜ ହେଇଛି, କୋଶ୍ଚିନ୍ ସହିତ ପିଲାମାନେ ଅବଗତ, ଯେଉଁମାନେ ମଧ୍ୟ ବିନା ଆପ୍ଲିକେସନ୍ ଆଜି ଏଜୁକେସନ୍ ଭିତରେ କଥା କିଛି ନାହିଁ, ସବୁ ହେଡ଼ମାଷ୍ଟର କଥା ହେଉଛି, ଖବରକାଗଜରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟରେ ବାହାରିଛି, ତେଣୁ ଏ ସମ୍ପର୍କରେ ଯେଉଁ ମାନେ ତାକୁ ଡ୍ର କରିକିରି ଯେଉଁଟା ଆପଣଙ୍କର ବୋର୍ଡ଼ର ୱେବସାଇଟ୍ରୁ ଡ୍ର କରିକିରି ଏମାନେ କରାଇବା କଥା ତାକୁ, ତେଣୁ ଯେହେତୁ ଏ କଥାଟାକୁ ଅନେକ ଶୁଣନ୍ତୁ, ଅନେକ ଜାଗାରେ ହେଇଛି, ଏ ସ୍କୁଲରେ ଯେହେତୁ ହେଇନି, ସବୁ ସ୍କୁଲରେ ହେଇନି ବୋଲି ତ ଆମେ କହିପାରିବାନି, ଘଟଣା ସାରା ଜିଲ୍ଲାଟା କଥା ହେଇନି ବୋଲି ତ ଆମେ କହିପାରିବାନି, ବିକଜ୍ ଆଇ ହାଭ୍ ନଟ୍ ଗନ୍ ଥ୍ରୁ ଅଲ୍ ଦିସ୍। ମୁଁ ପୁରୀ ଡିଓରେ, ପୁରୀ ଜିଲ୍ଲାରେ ସବୁ ଜାଗାରେ ହେଇନି ବୋଲି ତ ଆମେ କହିପାରିବାନି ନା, ମୁଁ ଆଜି ଏ ସ୍କୁଲରେ ଆସିଲି, ଏ ସ୍କୁଲରେ ହେଇନାହିଁ, ତେଣୁ ଏଇଟା ହେଡ଼ମାଷ୍ଟରମାନଙ୍କର ଏଇଟା ଅଲରେଡ଼ି ଇନ୍ଷ୍ଟ୍ରକ୍ସନ୍ ହାଜ୍ ବିନ୍ ଗିଭେନ୍ ଟୁ ଦ ହେଡ଼ମିଷ୍ଟ୍ରେସ୍, ହେଡ଼ମାଷ୍ଟର ଯେଉଁମାନେ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଥିଲା, ସେମାନେ ବୋର୍ଡ ସହିତ ଘଟଣା ହେଉଛି, ସେଟା ଇଟ୍ ଇଜ୍ ଦେୟାର ଜବ୍, ଏବଂ ସୁପରଭିଜନ୍ ପାର୍ଟରେ ଯେହେତୁ ଅଛି, ମୁଁ ଦେଖିବି ମୁଁ କ'ଣ କରିବି, କ'ଣ ଆପଣଙ୍କ ପରାମର୍ଶ ନେଇକି, ମାଇ ପଏଣ୍ଟ ଇଜ୍ ଆଇ ହାଭ୍ ଟୁ କ୍ୱାରି ଦ୍ୟାଟ୍ ଇନ୍ ଅଦର ସ୍କୁଲ୍ସ ଅଫ୍ ଡିଷ୍ଟ୍ରିକ୍ଟ ହାଭ୍ ଡନ୍ ଅର୍ ନଟ୍, ସୋ ଆଇ ହାଭ୍ ଟୁ ଲୁକ୍ ଆଫ୍ଟର ଫାଷ୍ଟ ଟୁ ଦିସ୍ ଥିଙ୍ଗ୍, ଦେନ୍ ଆଇ ୱିଲ୍ ଡିସାଇଡ୍ ହ୍ୱାଟ୍ ଟୁ ଡୁ। ଯେଉଁମାନେ ଅନୁପସ୍ଥିତ ଥିଲେ ସେମାନଙ୍କୁ ସମସ୍ତଙ୍କ ପାଇଁ ଘଟଣା ଆଜି ଗୋଟେ ଦିନର ତାଙ୍କ ଦରମା ବନ୍ଦ କରାହେଇଛି, ଉଦାଉଟ ଆପ୍ଲିକେସନ୍ରେ ଯେହେତୁ ଅଛନ୍ତି, ଚାରି ଜଣ ଯେହେତୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ସହିତ ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯାଇଛନ୍ତି, ସେମାନଙ୍କୁ ବାଦ ଦେଇକରି ଯେଉଁମାନଙ୍କର ଉଦାଉଟ ଆପ୍ଲିକେସନ୍ରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଆଜି ଗୋଟେ ଦିନର ଦରମା ବନ୍ଦ କରାହେଇଛି, ହେଡ଼ମିଷ୍ଟ୍ରେସ୍କୁ ସ୍ୱାଗତ।